ଆପଣ ଦେଖୁଛନ୍ତି ଇଟିଭି ନ୍ୟୁଜ୍ ଓଡ଼ିଆ, ଖବର ହିଁ ଜୀବନ। नमस्कार ईटीवी प्राइम डिबेट को आपको स्वागत करुँ दुर्गाशीष। राज्य राजनीति सरगरम आज गोटे दिन में तीन तीनो आंदोलन जदि आम देखा एलपीजी दर वृद्धि को नहीं प्रतिवाद बीजेडी आज रास्ता को ओह्ल आगक आंदोलन को जोरदार करजेडी महिला मोर्चा कहती बीजेडी विजु जनता दल महिला संगठन जहां अच्छी सभानेत्री सीधासल कहते ब्लक स्तर को जी आंदोलन को जोरदार करेंगे। सेपटे बीजेपी भी आज रास्ता को ओह्ल प्रसंग चाषी आत्महत्या जो प्रसंग समस्त चिंता बढ़ाई कारण जनक पर जड़े चाषी आत्महत्या कर संवेदनशील प्रसंग। सेपटे कुंदुली पीड़िता न्याय देवाई राजभवन आगे गणधारणा दे कांग्रेस सबु भितर बड़ प्रश्न आसू राज्यवासी विकास राज्यवासी उन्नति राज्यवासी लाभ पर आंदोलन ना यहीटा केवल पॉलिटिकल माइलेज सबको नहीं आज आम वितर्क माइलेज पॉलिटिक्स। वितर्क जो मैंने मो सहित भाग ने सहित आपचय कर दूसरी मो सहित अच्छा राज्य बीजेपी महिला मोर्चार सभानेत्री प्रभाती परिडा श्रीमती परिडा आप स्वागत करुँचे बस बीजेडी नेता श्रीयुक्त मिहिर महांती और आम सहित अच्छा कांग्रेस नेता तथा पूर्वतन सांसद श्रीयुक्त प्रदीप माझी आप समस्त स्वागत करुच्ची। श्रीयुक्त महांती आप पाखु आसबि एलपीजी दर वृद्धि भल कथा बीजेडी भल पदक्षेप नौ दर वृद्धि प्रत्याहर करने दाबी करूँ कि जो 4.60 पड़ी सब्सिडी एलपीजी निष्पत्ति 2016 यहाँ पर्यायक्रमे प्रति मास रे बढ़िया बोली डिसीजन होता तो हठात कहीं आपण आंदोलन को ओल्लाई आ आंदोलन साधारण जनता को लाभ मिल कि एलपीजी गैस दर वृद्धि प्रत्याहर हम कि देखो निश्चित भाव आलोचना निश्चित भाव परवर्त समय देखो जो पेट्रोल दर बढ़ला डीजेल बढ़ला से पेट्रोल डीजेल अशोधित तेल बहुत कम थी कि तार बेनिफिट साधारण लोक पाइले ना गोटे डिसकंटेंटमेंट थ्रू आउट इंडिया है दरदाम बढ़ला एबे जो एलपीजी दर बढ़ला आपणकर पखापाखी 500 टका आ गोटे 742 टका इटा साधारण गृहिणी टीए माक टीए जे घर संभालुची ताकू बहुत बाधुची बाधिब कारण अनेक समय रे काकू आक्षेप करी कहू नाही आमर बीजेपी अनेक समय कहूँ जे माँ को किमती आम साहय करवा प्रति पेट्रोल टांकी लिखा जा बहुत बढ़िया आडभर्टाइजमेंट लिखाई कितु से अनुसार जो बेनिफिट पाइबा कथा साधारण लोकटे झीटे माँ टीए सी जो गरीब लोकटे विशेषकर से मानक गोटे बड़ धक्का तो से पॉलिसी डिसीजन जी भी नौ सेंट्रल गवर्नमेंट नौ बा स्टेट गवर्नमेंट नौ कथा जथेष गुरुत्व देवा कथा कारण यह कौन पदक्षेप आम ना ना जहाद्वारा 19 आपण जानते 21 भितर 19 बढ़ी एलपीजी दर तो ये धक्काटा एबे लागिला ना जुलाई 2016 लागिलानी ना शुणतु केबेठो लागिलानी बा कोन लागिलानी दी एंड रिजल्ट प्लेज एन इंपोर्टेंट रोल से वर्तमान वर्तमान परिस्थिति रे जो बढ़ी जाइछि अत्यधिक कारण गोटे बियॉन्ड दी कैपेसिटी ऑफ ए पुअर मैन टू सस्टेन दिस टाइप ऑफ प्रॉब्लम बीजेडी रो हटात एबे काई कि मने पड़ला ना देखंतु काही कि ना देखंतु पेट्रोल दर ऊपर मध्ये आपण देखिले कारण आपण मन समझ जानती जो बेनिफिट साधारण जनता का पाक जाई थांता अशोधित तेल दर कमी गला $50 जेतेबेले थिला पेट्रोल आ डीजल दर जेतिक थिला जेतेबेले 100 टका जेते ये $100 अधिक जेतेबेले थिला सेतिक जेतिक जेतिक थिला जीएसटी काउंसिल बैठक में निष्पत्ति प्रतिमास 4 टंका बढ़ो एलपीजी गैस सिलिंडर सब्सिडाइज गैस उपरे प्रतिवाद कले 2016 रे प्रतिवाद कले कि ब्लॉक को गले चासी को नहीं कि हुलस्तुल हेची राज्य जीएसटी काउंसिल जिनस आलोचना होता जे सब्सिक्वेंटली जदि किसी लोक को बाधिब जे आमे कही पारिबो नाही आमे मुह सेटा ओटे सेटले बाधिबो बोली आपण जान पाले ना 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 सेटा ओटे आई थिंक विथ ड्यू रिस्पेक्ट टू यू इट्स अ रॉन्ग कॉन्सेप्शन कारण जेते बेले भी साधारण लोक को बाधिबो राज्य सरकार निश्चित भाव रे
ପ୍ରୋଟେଷ୍ଟ କରିବ ସେତେବେଳେ ଜାଣିପାରିଲେନି ରେଟ୍ ବଢିଲେ ବାଧ୍ୟ ହେବ କେତେ ବଢିବ କେତେ ବଢିବ ଟଙ୍କା ବଢିବ ବୋଲି କେତେ ବଢିବ ଏବେ ଯେତେବେଳେ କୁହାଯାଉଛି ଯେହେତୁ ଗୋଟେ ଚାଷୀ ଆତ୍ମହତ୍ୟା ବଢୁଛି ଚାଷୀ ଆତ୍ମହତ୍ୟା ଇଜ୍ ଡିଫରେଣ୍ଟ ତାପରକୁ ଆସିବା ଆମେ ତାପରେ ମତେ ପଚାରିଲେ ମୁଁ କହିବି କିନ୍ତୁ କଥା ହଉଛି ଯେତେବେଳେ ସାଧାରଣ ଗୃହିଣୀଟିଏ ଘର ଯିଏ ଚଳଉଛି ସେ ଯଦି ରାନ୍ଧିବା ପାଇଁ ଯେତିକି ଖର୍ଚ୍ଚ କରିବା କଥା ତା ଉପରେ ଗୋଟେ ବେଡି ଉପରେ କରଡ଼ା ମାଡ଼ ହେଉଛି ସେଇଥିପାଇଁ ଆପଣ ଯାଇକି ଆରଡିସିଙ୍କ ଅଫିସ ଆଗରେ ଧାରଣା ଦେବେ ଠିକ ଅଛି ଆପଣଙ୍କର ଯାହା ଏଇଟା ପ୍ରେସ୍ ରିଲିଜ୍ ଅଛି ମୋର ମହିଳା ପ୍ରମିଳା ମଲ୍ଲିକ ଅଛନ୍ତି ସଭାନେତ୍ରୀ ବିଜୁ ମହିଳା ଜନତା ଦଳ ଏଇଟା ତାଙ୍କ ପ୍ରେସ୍ ରିଲିଜ୍ ସେ କହୁଛନ୍ତି ଆମେ ତିନୋଟି ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ ବିକ୍ଷୋଭ କରିବୁ ଏହାପରେ 314 ବ୍ଲକ ସାମ୍ନାରେ ବିକ୍ଷୋଭ କରିବୁ ଏଇଟା କ'ଣ ହବ ଆରଡିସିଙ୍କ ଅଫିସ ଆଗରେ କଲେ କ'ଣ ଦେଖନ୍ତୁ କ'ଣ ହେଉଛି କି ଆକୁ ଆମେ ଆମେ ଆଶା କରୁଛୁ ଯେ ଏସବୁ ନ କରିବାକୁ ପଡ଼ୁ କାରଣ ଯଦି ତାକୁ ୱିଡ୍ର କରିଦେବେ ତାହେଲେ କରିବାର ଦରକାର ନାହିଁ ଆରଡିସିଙ୍କ ଅଫିସ ଆରଡିସି କ'ଣ ଆରଡିସିଙ୍କ ଅଫିସ ଆପଣ ତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେଣି ପୁଣି ଆରଡିସିଙ୍କ ପାଖକୁ ଯିବାର ମାନେ ଦେଖନ୍ତୁ ଏଥର ଦଳୀୟ ନିଷ୍ପତ୍ତି ଶୁଣନ୍ତୁ ଏକ ଦଳୀୟ ନିଷ୍ପତ୍ତି ନାଇଁ ଏଇଟା ପିଓରଲି ପଲିଟିକ୍ସ ତାହେଲେ ନାଇଁ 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 ଆରଡିସିଙ୍କ ଅଫିସ ଆଗରେ ଧାରଣା ଦେଲେ ଶୁଣନ୍ତୁ ସେଇଟା କେମିତି କମିବ ମୁଁ ଜାଣିପାରୁନି ଯେତେବେଳେ ଆପଣ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ପଲିଟିକ୍ସ ତ ନିଶ୍ଚିତ ଭାବରେ ରାଜନୈତିକ ଲୋକମାନଙ୍କୁ ଅବଗତ କରାଇବା ଦରକାର କିନ୍ତୁ ଆଧିରେ ଯେ ରାଜନୈତିକ ଉଦ୍ଦେଶ୍ୟ ବେଶୀ ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥ କମ୍ ଏକଥା ଭାବିବା ଅନୁଚିତ କାରଣ ବିଜେଡି ନାଇଁ ଠିକ ଅଛି କହିବେ ଆପଣ ଆଲୋଚନା ହଉଛି ଏବଂ ରାଜରାସ୍ତାକୁ ଯେତେବେଳେ ବିଜେଡି ଓହ୍ଲେଇଛି କାହିଁକି ଓହ୍ଲେଇଛି କାରଣ ଗୃହିଣୀକୁ ଟିକେ ବାଧିଛି ଏବଂ ଯେତେବେଳେ ଦେଖ ଯେତେବେଳେ ଗୋଟେ ୱେଲଫେୟାର ଷ୍ଟେଟ୍ କାମ କରୁଛି ରାଜ୍ୟରେ ସେତେବେଳେ ଯଦି ଏଭଳି କୌଣସି ପଦକ୍ଷେପ କେନ୍ଦ୍ର ନବ ଯାହାଦ୍ୱାରା କି ଲୋକମାନଙ୍କ ମେରୁଦଣ୍ଡ ଭାଙ୍ଗିଦେବ ଠିକ ଅଛି ବଢେଇକି ଅତ୍ୟଧିକ ସେଥିପାଇଁ ଆମେ ଦେଖୁଛୁ ଶ୍ରୀମତୀ ପରିଡ଼ା ଆପଣ ପାଖକୁ ଆସିବି ସେମାନେ ଯେଉଁ ଅଭିଯୋଗ କରିଛନ୍ତି 2016 ମାସରେ ନିଷ୍ପତ୍ତି ହେଲା 19 ସ୍ତର ବୃଦ୍ଧି ପାଇଲାଣି ଏଇଟା ଗୋଟେ ସାଧାରଣ ଗୃହିଣୀ ଉପରେ ବିଲକୁଲ ଯୋଉଟା ଆଜି ବି ଆମେ ପ୍ରେସରେ ଏଇଟା କ୍ଲାରିଫିକେସନ ଦେଇଥିଲୁ ଯୋଉଟା ବଢିଛି ସେ 12 ଯେ ସବସିଡି ଯୁକ୍ତ ଯୋଉଟା ମିହିର ବାବୁ କହୁଥିଲେ ବାରମ୍ବାର ଗରିବ ଗୃହିଣୀ ମହିଳାଙ୍କୁ ବାଧିଛି 12 ଯୋଉମାନେ ପାଉଛନ୍ତି ସବସିଡି ଯୁକ୍ତ ସେମାନଙ୍କୁ ବହୁତ ବାଧିନି ଯୋଉ ବିଜୁ ଜନତା ଦଳ ଯୋଉମାନଙ୍କ ପାଇଁ ଚିତ୍କାର କରୁଛି ନାଇଁ ଶୁଣନ୍ତୁ ଯୋଉଠି 94 ବଢିଛି 94 ବଢିଛି ଯୋଉଟା 12 ଯୋଉଟା 12 ସବସିଡି ଯୁକ୍ତ ସିଲିଣ୍ଡର ପରେ ଯିଏ ନଉଛନ୍ତି ତାକୁ କିଏ ନଉଛନ୍ତି ମୋ ଘରେ ମୁଁ ୟୁଜ କରୁଛି 6 ବି ମୋର ବର୍ଷକୁ ସରିପାରୁନି ତାହେଲେ 12 ସିଲିଣ୍ଡର ଉପରେ କିଏ ନଉଛି ନିଶ୍ଚିତ ଭାବେ ଧନିକ ବା ବ୍ୟବସାୟୀ ଗୋଷ୍ଠୀ ହିଁ ନଉଛନ୍ତି ତ ତାଙ୍କ ପାଇଁ 94 ବଢିଛି ତ ତାଙ୍କ ପାଇଁ ବିଜୁ ଜନତା ଦଳର ଏ କାନ୍ଦ କି ସବସିଡାଇଜ ସିଲିଣ୍ଡର ଉପରେ ବି ପ୍ରତି ମାସରେ 4 ବଢିବ ବୋଲି ପୂର୍ବରୁ ନୀତି ଆୟୋଗ ନିଷ୍ପତ୍ତି ହେଇଥିଲା 60 ପଇସା ବଢିଛି ଏବେ ଦେଖିବେ ସେଇଟା ହଉଛି ଜିଏସଟି ର କରଟା କେବଳ ଟ୍ୟାକ୍ସ ଟା ତାଙ୍କର ସେ ଦଉଛନ୍ତି ଆଉ ଯୋଉ 94 ବଢିଲା ସେଇଟା କେନ୍ଦ୍ର ସରକାର ନିଜେ ତାଙ୍କୁ ସବସିଡିରେ ୱାପସ କରେଇଦେବେ ଯୋଉଟାରେ ତାଙ୍କର ସବସିଡି ପଇସାଟା ବଢିଯାଇଛି ତେଣୁ ଯୋଉଠି ଗରିବ ମହିଳାଙ୍କୁ ମିଳୁଥିବା ସବସିଡାଇଡ୍ ଗ୍ୟାସ ଯେତିକି ଟଙ୍କା ବଢିଲା ଆମେ ଅନ୍ତରାଷ୍ଟ୍ରୀୟ ସ୍ତରରେ $89 ବଢିଲା ତେଣୁ ଏଠି ବଢିଲା ସେଇ ଯୋଉ ମୂଲ୍ୟଟା ବଢିଲା କେନ୍ଦ୍ର ସରକାର ନିଜ ତରଫରୁ ସେଇଟା ସବସିଡି ହିସାବରେ ଆପଣଙ୍କୁ ଦେଖୁଥିବେ ସିଏ ଆପଣଙ୍କର କାଲକୁଲେସନ ବିଲକୁଲ ବୁଝିବେନି ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ଆପଣମାନେ ସ୍ମୃତି ଇରାନୀ କୁହନ୍ତୁ କିମ୍ବା ସୁଷମା ସ୍ୱରାଜ କୁହନ୍ତୁ ଇଭିନ୍ ଆପଣ ବି ଏଠି ଯେତେବେଳେ ଭୁବନେଶ୍ୱରରେ ସିଲିଣ୍ଡର ଧରି ପ୍ରତିବାଦ କରୁଥିଲେ ଯେତେବେଳେ ସିଲିଣ୍ଡରର ରେଟ୍ ବଢୁଥିଲା ଏବେ ଯେତେବେଳେ ରେଟ୍ ବଢୁଛି ଆପଣ ତାର ଫ୍ଲି ଦଉଛନ୍ତି ଆପଣ ଏକ୍ସପ୍ଲାନେସ ଦଉଛନ୍ତି ଯେ କାହିଁକି ଲାଗୁନି କି ସେତେବେଳେ କେହି ଉଜ୍ଜଲାରେ ଗ୍ୟାସ ଏତେ ଇଜିଲି ପାଇପାରୁଥିଲେ ଆଜି ଯୋଉ ଗ୍ୟାସ ର ପୋର୍ଟେବିଲିଟି ଅଛି ଯିଏ ଯୋଉଠି ଚାହୁଁଛି ଗ୍ୟାସ ସିଲିଣ୍ଡର ନେଇପାରୁଛି ଯେ ଇଜିଲି ପାଇବେ ମାନେ ରେଟ୍ ବଢିବ ରେଟ୍ ଯେତେବେଳେ ୟୁପିଏ ବେଳେ ହଉ ଏନ୍ଡିଏ ବେଳେ ହଉ ଆଜି ବି ହଉ ଯେବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବଢିଛି ସେବେ ଗ୍ୟାସ ର ରେଟ୍ ବଢିଛି କିନ୍ତୁ ପେଟ୍ରୋଲ ରେଟ୍ ଯେତେବେଳେ କମିଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ସେ ପେଟ୍ରୋଲ ରେଟ୍ କମିନି ନିଶ୍ଚିତ ଭାବେ କମିଛି ଆପଣ ପ୍ରତିଦିନ ରେଟ୍ ପ୍ରତିଦିନ ରେଟ୍ ଚାର୍ଟ କେବେ ହେଇପାରୁଥିଲା ଯେବେ କମୁଛି ଠିକ ଅଛି ସେ ପ୍ରତିଦିନ ରେଟ୍ ଚାର୍ଟ ମତେ ଗୋଟେ ସାଧାରଣ ଜନତାଙ୍କୁ କଣ ଫରକ ପଡେ 0.5 2 3 ଫରକରେ କିଛି ବହୁତ ବଡ଼ ଫରକ ପଡେ ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ ପ୍ରାଇସ ପର୍ ଲିଟର ହାଫ ହେଇଯାଉଛି ସେତେବେଳେ ରେଟ୍ କଣ ସେତିକି କମିଛି ନିଶ୍ଚିତ ଭାବେ କମୁଛି ଏବେ ତ ଆଗରେ କମୁଥିଲା କି ନାହିଁ ମୁଁ କହିପାରୁନି କିନ୍ତୁ ଏବେ ପ୍ରତିଦିନରେ ପେଟ୍ରୋଲିୟମ ପଦାର୍ଥର ରେଟ୍
ସ୍ଥିରୀକୃତ ହେଉଛି ଏବଂ ଏଇ ଯୋଉ ଜିଏସଟି କଥା ଆମେ କହିଲେ ବା 4.60 ବଢିଛି ବୋଲି ଗୃହିଣୀ ଉପରେ କୋରୋନାଡ ପଡିଲା ବୋଲି ଯୋଉ କହୁଛନ୍ତି, ମୁଁ ଏଇ 12 ଗ୍ୟାସ ଯୋଉଟା କି ସବସିଡି ଯୁକ୍ତ, ତା ଦେହରେ କେନ୍ଦ୍ର ସରକାର ହିଁ ଯୋଉ ମୂଲ୍ୟ ବୃଦ୍ଧିଟାକୁ ସେଇଟା ସବସିଡି ହିସାବରେ ଫେରେଇବେ ଏବଂ ଜିଏସଟିର ଯୋଉ ଟ୍ୟାକ୍ସଟା ସେଇଟା ହିଁ ତାଙ୍କୁ ଦବାକୁ ପଡିବ। ବିଜୁ ଜନତା ଦଳ ଧନୀ ମାନଙ୍କ ପାଇଁ କାନ୍ଦୁଛି ଏବଂ ଏ ଯୋଉ ଗରିବଙ୍କ ପାଇଁ ଯୋଉ ବାରମ୍ବାର କହୁଛନ୍ତି ଆଡଭର୍ଟାଇଜମେଣ୍ଟ ହଉଛି ଗରିବଙ୍କ ପାଇଁ, ନ୍ୟାଚୁରାଲି ଯୋଉ ମହିଳାଙ୍କ ସମ୍ମାନ କଥା ଆସୁଛି, ଉଜ୍ଜଳା ଗ୍ୟାସର କଥା ଆସୁଛି, ତାର ହିଁ ଆଡଭର୍ଟାଇଜମେଣ୍ଟ ଆସୁଛି। ଆପଣ ଯଦି ତାକୁ ଟଙ୍କାଟେ 2 ବଢିଲା ତା ସହିତ ବା କର ବଢିଲା ସେତେବେଳେ ଯେତେବେଳେ 2 କମିଲା, ଯଦି ଏତେ ଦରଦ ବିଜୁ ଜନତା ଦଳର, ତାହେଲେ ଅଲଗା ରାଜ୍ୟ ଯେତେବେଳେ ଭ୍ୟାଟ କମେଇଲେ ବିଜୁ ଜନତା ଦଳ ଭ୍ୟାଟ କମେଇ ଦଉନି। ଶ୍ରୀତ ପ୍ରଦୀପ ମାଝୀ ଅଛନ୍ତି, ଶ୍ରୀତ ମାଝୀ ଆପଣଙ୍କ ପାଖକୁ ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଯୋଉଭଳି ଭାବେ ଆଜି ଦେଖିବା ଗୋଟେ ପଟେ ସିଲିଣ୍ଡରର ଦର ବୃଦ୍ଧିକୁ ନେଇକି ବିଜେଡିର ବିକ୍ଷୋଭ, ସେତେବେଳେ ଆଉ ଅନ୍ୟପଟେ ଚାଷୀଙ୍କ ସମସ୍ୟାକୁ ନେଇ ବିଜେପି ରାସ୍ତାକୁ ଓହ୍ଲେଇଛି, ଏଇଟା ଗୋଟେ ପଲିଟିକାଲ ମାଇଲେଜ ପାଇଁ ନା ଏଥିରେ ଓଡ଼ିଶାବାସୀଙ୍କର କିଛି ସ୍ୱାର୍ଥ ରକ୍ଷା ହେବ, ଦରଦାମ କମିବ? ଶ୍ରୀତ ମାଝୀ ବିଜୁ ଜନତା ଦଳ ଆଜି ଯେଉଁ ଗ୍ୟାସ୍ ସିଲିଣ୍ଡର ପାଇଁ ବିକ୍ଷୋଭ କରୁଛନ୍ତି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଭାରତବର୍ଷରେ ଦିନ ଦାହାଡ଼େ ଜନସାଧାରଣଙ୍କ ଟଙ୍କାକୁ କେମିତି ଲୁଟ୍ କରାଯିବ, ଯଦି କିଏ କରୁଛି ସେ ଭାରତୀୟ ଜନତା ପାର୍ଟି କରୁଛି, ଏବଂ ସାରା ଭାରତବର୍ଷବାସୀ ଭୋଟ ଦେଇକି ଏ ଦଳକୁ ଜିତେଇଥିଲେ ଏବଂ ସେ ଆଉ ଭୋଗିବାକୁ ପଡ଼ୁଛି, ଏବଂ ୟାର କୌଣସି ଉପାୟ ନାହିଁ। ଜନସାଧାରଣ ପାଖରେ ଲୁଟ୍ ସହିବାକୁ ପଡ଼ିବ। ଡିଜେଲ ପେଟ୍ରୋଲ ଗ୍ୟାସ ସିଲିଣ୍ଡରରେ ଏମାନେ କରିବେ, କାରଣ ସେଇଥିପାଇଁ ସେମାନେ ଭୋଟ ପାଇକି ଯାଇଛନ୍ତି। ଜନସାଧାରଣ ଟଙ୍କା କେମିତି ଲୁଟ୍ କରିବୁ? ଜିଏସଟିରେ ଯେଉଁ ଦଳ ଚୂଡ଼ା ଏବଂ ମୁଢ଼ିରେ 28% ଜିଏସଟି ଲଗାଏ, ସେ ଦଳଠାରୁ ଆପଣ କ'ଣ ଆଶା କରୁଛନ୍ତି? ଏଣୁକରି ଏହାକୁ ଆମକୁ ଭୋଗିବାକୁ ପଡ଼ିବ, ଏବଂ ଭୋଗିବା ପାଇଁ ଲୋକେ ପ୍ରସ୍ତୁତ ବି ଅଛନ୍ତି। ଆସନ୍ତା ନିର୍ବାଚନରେ ତାର ଫଳାଫଳ ସେମାନେ ପାଇବେ। ଭାରତବାସୀ ଯେଉଁ ଭୁଲ କରିଛନ୍ତି ତାର ପରିଣାମ ଭାରତବାସୀ ଭୋଗୁଛନ୍ତି, ଏଥିରେ ବେଶୀ ଚିନ୍ତିତ ହେବାର ନାହିଁ। ଆଉ ଗୋଟିଏ ବର୍ଷ ପାଖାପାଖି ରହିଲା ନିର୍ବାଚନକୁ, ଲୋକେ ଜବାବ ଦେବେ ଭାରତୀୟ ଜନତା ପାର୍ଟିକୁ, ସମସ୍ତେ ଗୋଟିଏ ବର୍ଷ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ମାଝୀ ଯେଉଁଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଇଭିନ୍ ଆପଣ ବି ଗଣଧାରଣା ଦେଇଛନ୍ତି, ଯେଉଁ ଆନ୍ଦୋଳନରୁ ଯେଉଁମାନେ ଅଛନ୍ତି ସାଧାରଣ ଜନତା ତାଙ୍କୁ କିଛି ଫାଇଦା ମିଳିବ? ଫାଇଦା ତ ମିଳିବାର ସମ୍ଭାବନା ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଗୋଟେ ଏପରି ସରକାର, ସେ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏକାନ୍ତ ଚକ୍ରବର୍ତ୍ତୀଙ୍କର ସରକାର ନରେନ୍ଦ୍ର ମୋଦିଙ୍କର, ଏବଂ ଏ ଯେଉଁ ପେଟ୍ରୋଲିୟମ କମ୍ପାନୀ ଗୁଡ଼ାକୁ ସେ ଗୋଟେ କଲେକ୍ସନ କରିବାର ଗୋଟେ ସେଣ୍ଟର କରିଦେଇଛନ୍ତି ଲୋକଙ୍କଠାରୁ ପଇସା ଲୁଟ୍ କରିବା ପାଇଁ, ଏବଂ ସେ ଲୁଟ୍ କରି ଚାଲିବେ 19 ଯେତେବେଳେ ଯାଏଁ ନିର୍ବାଚନ ହୋଇନାହିଁ। ଏଥିରୁ ତ୍ରାହି ପାଇବା ମୋତେ କାହିଁ ଦିଶୁନାହିଁ। ଲୁଟ୍ ଚାଲିବ, ଲଗାତାର ଚାଲିବ, ଯେତେ ଦିନ ଯାଏ ନରେନ୍ଦ୍ର ମୋଦି ଶାସନ ଚାଲିବ। ବିଫଳ ହେବାର ସମ୍ଭାବନା ନାହିଁ, ବିଫଳ ହେବାର ସମ୍ଭାବନା ନାହିଁ। ଆଜି ବିଷ୍ଣୁ ଦାସ କହିସାରିଲେଣି ଯେ ଏସଓଜି ଯବାନମାନେ ଏହା ଘଟଣା ଘଟାଇଥିବାର, ସମ୍ପୃକ୍ତ ଥିବାର ସମ୍ପୂର୍ଣ୍ଣ ପ୍ରମାଣ ଅଛି, ଏବଂ ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ ଦେଇସାରିଛୁ। ଏହା କହିଲା ପରେ ଆମେ ନିଶ୍ଚିତ ଭାବରେ ଆମର ଲଢ଼େଇରେ ଆମେ ବିଜୟ ଲାଭ କରିବୁ, ସେ ପୀଡ଼ିତାଙ୍କୁ ନ୍ୟାୟ ଦେବୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଦୁଇଟି ପାର୍ଟି, ଯିଏ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଯେଉଁ ଚୁପ୍ ହୋଇକି ବସିଛନ୍ତି, ୟାଠୁ ସର୍ବନାଶ ବିଷୟ ଓଡ଼ିଶା ପାଇଁ କିଛି ନାହିଁ। ଗୋଟେ ଛାତ୍ରୀକୁ ଗଣଦୁଷ୍କର୍ମ କରାଯାଇଛି, କିନ୍ତୁ ମହିଳା ନେତ୍ରୀମାନେ ଯେଉଁମାନେ ଏ ଦୁଇଟି ପାର୍ଟିରେ ଅଛନ୍ତି, କାହିଁକି ପଦୁଟିଏ କଥା କୁହନ୍ତେ କି ରାଜରାସ୍ତା କଲାନ୍ତେ? ସମସ୍ତେ ମଜା ନେଉଛନ୍ତି, କିନ୍ତୁ ଛାତ୍ରୀ ପାଇଁ କାହାକୁ କାହା କାହାରି ପାଖରେ ଯାଇଛି, ଫ୍ୟାକ୍ଟ ଫାଇଣ୍ଡିଂ କରିଛି, ପ୍ରେସରେ ଦେଇଛି, ଆପଣ ଚୁପ୍ ଥିଲେ ଏବେ ବକୁଛନ୍ତି, ଆପଣ ଆଜି ଯାଏ ଚୁପ୍ ଥିଲେ ଏବେ ଅନଶନକୁ ବାହାରିଛନ୍ତି। ଟେଲିଭିଜନ ଶୁଣନ୍ତୁ, ଭାରତୀୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଟେଲିଭିଜନ ଭାଷଣବାଦୀ ଛଡ଼ା ଅନ୍ୟ କିଛି ଆସେ ନାହିଁ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟିକୁ ଟେଲିଭିଜନ ଖବରକାଗଜ ଛଡ଼ା ଅନ୍ୟ କିଛି ଦୁଷେ ନାହିଁ, ଗୋଟେ ଅନ୍ୟ କିଛି ଦିଶେ ନାହିଁ। ଖାଲି ଟେଲିଭିଜନରେ କେମିତି ଆସିବେ ଏବଂ ପେପରରେ କେମିତି ଆସିବେ ତା ଉପରେ ବ୍ୟସ୍ତ। ଭାରତୀୟ ଜନତା ପାର୍ଟି ଆପଣଙ୍କର ନେତା ଧର୍ମେନ୍ଦ୍ର ପ୍ରଧାନ ପଦୁଟିଏ କଥା କହିନାହାନ୍ତି। ଆପଣ ଶୁଣନ୍ତୁ ଜୁଏଲ ଓରାମ ଏବଂ ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ
କୁନ୍ଦିଲି ପୀଡ଼ିତା ପାଇଁ ଗୋଟିଏ ଟ୍ୱିଟ୍ କରିନାହାନ୍ତି, ଗୋଟିଏ ପଦୁଟିଏ କଥା ମଧ୍ୟ କହିନାହାନ୍ତି, ଗୋଟିଏ ପଦୁଟିଏ କଥା କହିନାହାନ୍ତି କି କହିବେ ନାହିଁ ମଧ୍ୟ, କାହିଁକି ସେ ଗୋଟେ ଗରିବ ପରିବାରର ଝିଅ, କୋରାପୁଟର ଝିଅ, ଏଣୁକରି ପଦୁଟିଏ କଥା କହିନାହାନ୍ତି ଆଉ କହିବେ ନାହିଁ ମଧ୍ୟ। ଶ୍ରୀଯୁକ୍ତ ମାଝି, ଗୋଟେ ଟ୍ୱିଟ୍ ଦେଖାଇ ଦିଅନ୍ତୁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ପଦୁଟିଏ କଥା କହିଦିଏ। ଏହି ପ୍ରସଙ୍ଗରେ କଂଗ୍ରେସ ବି ରାସ୍ତାକୁ ଓହ୍ଲାଇବ, ବିଜେଡିର ପଦକୁ ଅନୁସରଣ କରିବ କଂଗ୍ରେସ। ଶ୍ରୀଯୁକ୍ତ ମାଝି, ହଁ କଣ କହିଲେ ଶୁଭିଲାନି ଟିକେ। ଶ୍ରୀଯୁକ୍ତ ମାଝି, ଯୋଉଭଳି ଭାବେ ଦରଦାମ ବୃଦ୍ଧି କଥା କୁହନ୍ତୁ ବା ବିଜେଡି ଆଜି ଯୋଉ ପ୍ରସଙ୍ଗ କରିଛି ଏଲ୍ପିଜି ର ଦର ବୃଦ୍ଧି ପ୍ରତିବାଦରେ ଯୋଉ ରାସ୍ତାକୁ ଓହ୍ଲାଇଛି, ସେମାନେ ଆର୍ଡିସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ, ଆପଣଙ୍କୁ ଏଇଟା କେତେ ଜଷ୍ଟିଫାଏଡ୍ ଲାଗୁଛି? ଇଏ ତ ଗୋଟେ ଫାର୍ସ, ରାଜ୍ୟ ସରକାର ନିଜ ଅଫିସ ଆଗରେ କଣ ନାଟକବାଜି କରିବେ, କଣ ଭାଷଣବାଜି କରିବେ, ତା କିଏ ଶୁଣିବ? ତାକୁ ନିଜ ଦଳକୁ ସଂଗଠିତ କରିବା ପାଇଁ ଲୋକଙ୍କ ପାଖରେ ଗୋଟେ ମେସେଜ ଦେବା ପାଇଁ ଯେ ଆମେ ଗୋଟେ ତମ ପାଇଁ ଲଢୁଛୁ, ଇଏ କରୁଛନ୍ତି। ଯଦି ଲଢିବାର ଅଛି ଦିଲ୍ଲୀ ଯାଇ ଲଢିଲେ ଏଲ୍ପିଜି ଗ୍ୟାସ୍ ଦର କମିପାରେ, ଏ ଆର୍ଡିସି ଅଫିସ ଆଗରେ କାହିଁକି ସେମାନେ ନାଟକବାଜି କରୁଛନ୍ତି, ଡ୍ରାମା କରୁଛନ୍ତି? ୟାର କିଛି ଯଥାର୍ଥତା ମୁଁ ବୁଝିପାରୁନି। କୋଉଠି କାମ ହାସଲ ହବ ସେଠି କରିବା ଉଚିତ, ଆର୍ଡିସି ଅଫିସ ଆଗରେ କଲେ କ'ଣ ହବ, ୟାକୁ ଆମେ ମାନେ ମୁଁ ଗ୍ରହଣ କରିପାରୁନି। ୟାର ଉଦ୍ଦେଶ୍ୟ କ'ଣ, ନବୀନ ବାବୁଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି। ଏକୋଇଶଟି ସାଂସଦ ଅଛନ୍ତି, 20ଟି ସାଂସଦ ଲୋକସଭା ଅଛନ୍ତି, 9ଟି ସାଂସଦ ରାଜ୍ୟସଭା ଅଛନ୍ତି, ଯାଇକି ପାର୍ଲାମେଣ୍ଟରେ ଲଢେଇ କଲେ ହବ? ଆର୍ଡିସି ଆଗରେ ଲଢେଇ କଲେ କ'ଣ ହବ ପ୍ରଦୀପ ବାବୁ? ପାର୍ଲାମେଣ୍ଟ ଅଛି, ତା ପାଇଁ ପାର୍ଲାମେଣ୍ଟ ଅଛି, ଦିଲ୍ଲୀ ଅଛି, ଦିଲ୍ଲୀ ଦରବାରରେ ଲଢେଇ କରନ୍ତୁ। ଆର୍ଡିସି ଆଗରେ ଲଢେଇ କଲେ କିଛି ପାଇବାର ନାହିଁ। ମହତ ଉଦ୍ଦେଶ୍ୟ ଲୋକମାନଙ୍କର ସ୍ୱାର୍ଥ ଯୋଉଠି ବାଧାପ୍ରାପ୍ତ ହବ, ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି, କିନ୍ତୁ ରାଇଟ୍ ଫୋରମ ହବା ଦରକାର। ଆପଣ ଯଦି ଏକଥା ଠିକ ଭାବରେ ବୁଝିପାରୁନାହାନ୍ତି ବୋଲି ଆପଣଙ୍କ ଅବସ୍ଥା ଏହା ନାହିଁ। ରାଇଟ୍ ଫୋରମ ତା ପାଇଁ ପାର୍ଲାମେଣ୍ଟ ଅଛି, କେତେବେଳେ ହବ, କେତେବେଳେ ହବ ପ୍ରଦୀପ ବାବୁ? ମନ୍ତ୍ରୀଙ୍କ ପ୍ରଥମେ ଆମେ ରାଜରାସ୍ତାକୁ ଆସିଛୁ, ଲଢେଇ କଲେ ଆମେ ଆଶା କରୁଛୁ ଆଗରେ କଣ ଲଢେଇ କରିବେ? ମୋଦି ସରକାର ଯୋଉ କ୍ଲେମ କରୁଛନ୍ତି ସେମାନେ ଲୋକଙ୍କ ସହିତ ଅଛି, ଆମେ ଭାବୁଛୁ ସେ ୱିଡ୍ର କରିବେ। ଯଦି ୱିଡ୍ର ନ କଲେ ତାହେଲେ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ ବିଜେଡି ଯାହା ନବା କଥା ନବ। ଯୋଉ ପଦକ୍ଷେପ ଆପଣ ଓଲାଭରମରେ ନେଇଥିଲେ, ଯୋଉ ପଦକ୍ଷେପ ଆପଣ କିରୋସିନ କୋଟାରେ ନେଇଥିଲେ, ଶୁଣନ୍ତୁ ପଦକ୍ଷେପ ନିଶ୍ଚିତ ଭାବରେ ନବ। ଓଲାଭରମରେ ଶୁଣନ୍ତୁ, କିରୋସିନ କୋଟାରେ ଓଲାଭରମ ମ୍ୟାଟରରେ ଆପଣ ଜାଣିଛନ୍ତି କୋଉ ଟାଇପ୍ର ପରିସ୍ଥିତି ହେଲା, କାରଣ ଏଠି କେନ୍ଦ୍ର ଉପରେ ସବୁ ନିର୍ଭର କରୁଛି ଏବଂ ମହାନଦୀ ଉପରେ ସେ କଥା ନାହିଁ, କିଏ କରିବ ଡିସାଇଡ୍ କରିବ ଆଜ୍ଞା? ଯଦି ପୋଲାଭରମ ପ୍ରଭୁଜୀ ମ୍ୟାଡମ୍, ଆପଣଙ୍କ ପାଖକୁ ଆସିବି। ଆପଣ ଆଜି ଚାଷୀ ଆତ୍ମହତ୍ୟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କେବଳ ରାଜ୍ୟ ପାଇଁ ନୁହେଁ, ଏଇଟା ଦେଶରେ ଗୋଟେ ସମସ୍ୟା ହେଇକି ଦେଖାଯାଇଛି। କିନ୍ତୁ ଏଠି 2-3 ପ୍ରଶ୍ନ ଆସୁଛି ଯୋଉଟାକୁ ନେଇକି ବିଜେଡି ଟାର୍ଗେଟ୍ କରୁଛି ବିଜେପିକୁ, କେନ୍ଦ୍ର ସରକାରଙ୍କ କଥା ଉଠାଉଛି। ଗୋଟେ ଜିନିଷ ହେଲା ମିନିମମ୍ ସପୋର୍ଟ ପ୍ରାଇସ୍, ଯୋଉଟା ଆପଣ 2014 ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି ଦେଢ଼ ଗୁଣା କରିବେ ବୋଲି, ଇନପୁଟ୍ ସବସିଡି, ତା ସହିତ 50% ପ୍ରଫିଟ୍ର ଦେବେ, ସେଇଟା ଆପଣ କଲେନି। ସ୍ୱାମୀନାଥନ କମିଟି ରିପୋର୍ଟ ସତ୍ୟପାଠ ଦାଖଲ କଲେ, ଏବେର ଯୋଉ ଚାଷୀ ଆତ୍ମହତ୍ୟା ନା ଏ କେନ୍ଦ୍ର ନା ମିନିମମ୍ ସପୋର୍ଟ ପ୍ରାଇସ୍ ନା ଧାନର ମୂଲ୍ୟ ପାଇଁ ନୁହେଁ, ଇଏ ହଉଛି ଚାଷୀ କୁଳଙ୍କ ସହିତ ଛଳନା। ଦେଖନ୍ତୁ ଆଜି ଯୋଉ ଚାରିଆଡେ ଧାନ ଜମିରେ ନିଆଁ ଲାଗିଛି, ପୁରା ଜଳୁଛି, ପୁରା ଓଡ଼ିଶା ସାରାର ଯୋଉ ପୋକ ଆତଙ୍କ ହେଇଛି, ସମସ୍ତେ କହୁଛନ୍ତି ଯେ ସିଷ୍ଟମରେ ଫଲ୍ଟ, ତାକୁ ଦେଖିବା ଦରକାର। ଏତେ ଦିନ ଧରି ଯୋଉ ପୋକମରା ଔଷଧ କୀଟନାଶକ ସେମାନଙ୍କୁ ଦିଆଗଲା ବ୍ୟବହାର କରିବାକୁ, ତା ଦେହରେ ମଲେନି ବଢ଼ିଲେ, ଏବଂ ଯୋଉ ଢଙ୍ଗରେ ତାଙ୍କୁ ତାଙ୍କର ନେତାମାନେ ବିଜୁ ଜନତା ଦଳ ସରକାରରେ ଅଛି, କୃଷିମନ୍ତ୍ରୀ କୁହନ୍ତୁ, ତାଙ୍କର ବିଧାୟକ କୁହନ୍ତୁ, ମହିଳା ନେତ୍ରୀ କୁହନ୍ତୁ, ଯୋଉ ଚାଷୀ ମୃତ୍ୟୁକୁ ଅମର ଲଡୁକୁ ଖାଇବା କହିଲେ, ତାତ୍ସଲ୍ୟ କରିବା, ତଦନ୍ତ ହେଲା ପରେ କୃଷିମନ୍ତ୍ରୀ ବି କହିଥିଲେ, ଶୁଣନ୍ତୁ, ତଦନ୍ତ ହେଲା ପରେ ଯାହା ପଦକ୍ଷେପ ନିଆଯିବା ଅବେକାର କୃଷିମନ୍ତ୍ରୀ କହିବା, ଏବଂ ଏଥିରେ ଯଦି ପୋକକୁ ନିୟନ୍ତ୍ରଣ ଠିକ ଢଙ୍ଗରେ କରାଯାଇ ପାରିଥାନ୍ତା, ମୁଁ ଭାବୁଛି ଚାଷୀ କୂଳ ହତାଶ ହେଇ ନାହିଁ। ଏଇଟା ଗୋଟେ କେସରେ ପୋକ, କିନ୍ତୁ ତା ପୂର୍ବ ଯୋଉ 3-4 ଚାଷୀ ଆତ୍ମହତ୍ୟା କରିଛନ୍ତି, ଦେଖନ୍ତୁ ସରକାରଙ୍କ ଉପରେ ଚାଷୀଙ୍କର ବିଶ୍ୱାସ ନାହିଁ, ସରକାର ଏତେ ପ୍ୟାକେଜ ଘୋଷଣା କଲା ପରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, କେନ୍ଦ୍ର କାହିଁକି ଏମଏସପି ବଢ଼ଉନି? ଦେଖନ୍ତୁ, ଖାଲି ଧାନର ମୂଲ୍ୟ ବଢ଼ିଲା ପରେ ସରକାର ତ କହିସାରିଛି ଯେ ଯୋଉ ପଇସା ଆମେ ଦେଇଛୁ ବୋନସ ଦେଇଦିଅ ତୁମେ, ଅଲଗା ଲୋକମାନେ ମାନେ ଛତିଶଗଡ଼, ଆପଣ ପ୍ରତିଶ୍ରୁତି କାହିଁ ପାଳନ କରୁନାହାନ୍ତି? ସେମାନେ ବୋନସ ଦଉନାହାନ୍ତି 3 ବର୍ଷରେ ମାତ୍ର 140 ଟଙ୍କା ବଢ଼ିଲେ, କେନ୍ଦ୍ର ଉପରେ ଦୋଷ ଦେଇ
କେତେ ଦିନ ରାଜ୍ୟ ସରକାର ଏମିତି ଲୋକଙ୍କ ସହିତ ଛଳନା କରୁଛନ୍ତି? ଦୋଷ ନାହିଁ, ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ ମାନିଫେଷ୍ଟୋରେ ଥିଲା ରାଜ୍ୟ ସରକାର ବୋନସ ବଢ଼ଉନି, ଯେମିତି ଛତିଶଗଡ଼ ତା ଚାଷୀମାନଙ୍କ ପାଇଁ ବୋନସ ବଢ଼େଇଛି, ଯଦି କେନ୍ଦ୍ର କୋଉଠି ଦେଲାନି ତା ମାନେ ଓଡ଼ିଶା ସରକାର ତା ଚାଷୀଙ୍କ ପାଇଁ ବ୍ୟବସ୍ଥା କରିବନି? ସିପ୍ତ ମହାନ୍ତି, ଚାଷୀ ଆତ୍ମହତ୍ୟା, ଅପୋଜିସନ ରେ ଯିଏ ରହିବ ତାର ଗୋଟେ କନଷ୍ଟ୍ରକ୍ଟିଭ ସଜେସନ ଦେବା ଦରକାର ଏବଂ ସମାଲୋଚନା ବି କରିବା ଦରକାର, କିନ୍ତୁ ଅନେକ ସମୟରେ ମୁଁ ଦେଖୁଛି ଗୋଟେ ସ୍ଲାଙ୍ଗିଂ ମ୍ୟାଚ୍ ହେଉଛି ଏବଂ ଅଯଥା ଉଦ୍ଭଟ ଚିନ୍ତାଧାରା ବ୍ୟକ୍ତ କରୁଛନ୍ତି। ଆପଣ ଦେଖନ୍ତୁ କୃଷକମାନଙ୍କର ଯେଉଁ ଆତ୍ମହତ୍ୟା କଥା କହୁଛନ୍ତି ଏଇଟା 2008ରୁ ବେଶୀ ବଢ଼ିଛି, କାରଣ 1972, 1982, 1987 ଏଥିରେ ସମଗ୍ର ଭାରତରେ ଗୋଟେ ଦୁର୍ଭିକ୍ଷଜନକ ପରିସ୍ଥିତି ଉପୁଜିଥିଲା। ସେତେବେଳେ ବହୁତ ଚାଷୀ ଆତ୍ମହତ୍ୟା କରିଥାନ୍ତେ, କଲେ ନାହିଁ, ଏବଂ କିଛି ଲୋକଙ୍କର ଡିମାଣ୍ଡ, କିଛି ଟିକେ ଦେବା ସବୁ କିଛି ପଲିଟିକାଲ ପାର୍ଟିଙ୍କର ଡିମାଣ୍ଡ ଯେ କୃଷି ଋଣ ଛାଡ଼ କରାଯାଉ। 2000 ଫର୍ କାଇଣ୍ଡ ଇନଫର୍ମେସନ, 2008ରେ ପ୍ରାୟ 72,000 crore ଟଙ୍କା ଋଣ ଛାଡ଼ କରାଗଲା କୃଷି ଋଣ, ଏବଂ 2008 ପରେ ବେଶୀ ଆତ୍ମହତ୍ୟା ହେଇଛି। ମୁଁ କାହିଁ କଥା, ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି କି ଚାଷୀଙ୍କ ଆତ୍ମହତ୍ୟା ରୋକିବା ପାଇଁ? 2 ମିନିଟ୍ ଆପଣ କହୁଛି, ଦେଖନ୍ତୁ 2008 ପରେ ଯେଉଁ ଚାଷୀ କୃଷକମାନେ ଆତ୍ମହତ୍ୟା କରୁଛନ୍ତି ଏବଂ 16ର ଯଦି ଆପଣ ଦେଖିବେ ସବୁଠୁ ବେଶୀ ଆତ୍ମହତ୍ୟା କରିଛନ୍ତି ମହାରାଷ୍ଟ୍ରରେ, ତାପରେ ଉତ୍ତରପ୍ରଦେଶରେ, ତାପରେ ମଧ୍ୟ ଅନ୍ୟ ରାଜ୍ୟର ଏକ୍ସାମ୍ପଲ। ଆପଣ ମାନିବେ କି ଯେଉଁ ଫସଲ ହାନି ପୋକ ଯୋଗୁଁ ଚାଷୀ ଆତ୍ମହତ୍ୟା? ଆପଣଙ୍କୁ ମୁଁ କାହିଁ କଥା ଦୁର୍ଭାଷିବା କହୁଛନ୍ତି, କାରଣ ଡିସ୍କସନ୍ ଡିଫରେଣ୍ଟ ଡିସ୍କସନ୍, କାରଣ ରାଜ୍ୟ ସରକାରଙ୍କର ପ୍ରଡକ୍ସନ ଅଫ୍ ଆପଣଙ୍କର ଚାଉଳ ବହୁତ ଅଧିକା ହେଇଛି, ଆମର ଅଭିବୃଦ୍ଧି ମଧ୍ୟ, କୃଷି ଅଭିବୃଦ୍ଧି ମଧ୍ୟ କହିଦେଉଛି, ଏବଂ ସବୁ ପ୍ରକାର ବେନିଫିଟ ଆମେ ଦଉଛୁ ଟିକେ ଏସବୁ ସତ୍ତ୍ୱେ କାହିଁକି ରାସ ଟିକେ 1 ମିନିଟ ସେଇଥିପାଇଁ, କିନ୍ତୁ ଚାଷୀଟିଏ କୋଉ ପରିସ୍ଥିତିରେ ଆତ୍ମହତ୍ୟା କରୁଛି, କଣ ତା ରିଜନ? ଏଇ ସରକାରରେ ଚାଷୀଙ୍କୁ ଚାଷୀ ବୋଲି ବ୍ୟବହାର କରାଯାଉନି, ଚାକର ଭଳିଆ ବ୍ୟବହାର କରାଯାଉଛି। ହଁ, ମୁଁ ଶୁଣିଲି, ଚାଷୀକୁ ଚାଷୀ ଭଳିଆ ବ୍ୟବହାର କରାଯାଉନାହିଁ, ଚାକର ଭଳିଆ ବ୍ୟବହାର କରାଯାଉଛି। ଚାଷୀଙ୍କ ଉନ୍ନତି ପାଇଁ ଯେଉଁ ଯଦି କେଉଁ ଦଳ କାମ କରୁଥିଲା, କଂଗ୍ରେସ ଦଳ କାମ କରୁଥିଲା ଏବଂ ଚାଷୀଙ୍କୁ ଚାଷୀ ସମ୍ମାନ ଦେଉଥିଲା। ଆପଣ ଖାଲି ଛୋଟିଆ କଥାଟା ମୁଁ କହିଦେଉଛି, 2004କୁ ଆମେ ଯେଉଁ ଶାସନକୁ ଆସିଲୁ 540 ଟଙ୍କା ଥିଲା ଧାନ ରେଟ୍, 1450 ଟଙ୍କା କରାଗଲା, ଏବଂ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଋଣ ଛାଡ଼ 76,000 crore କରାଯାଇଥିଲା। ଏଇ 2 ଉଦାହରଣରେ ଆମେ ସାବିତ କରିଦେଇଛୁ ଚାଷୀ ପାଇଁ କଂଗ୍ରେସ ଦଳର କେତେ ଦରଦ ଥିଲା। କିନ୍ତୁ ଦେଖନ୍ତୁ ଏ ସରକାର ସମୟରେ, ଏ 3.5 ବର୍ଷରେ ଚାଷୀଙ୍କର ଅବସ୍ଥା କ'ଣ ହେଲାଣି? ଆପଣ ଯୋଉଟା କହୁଥିଲେ ଏତେ ପ୍ରତିଶ୍ରୁତି ଦେଇକି ଆସିଲେ, ଗୋଟିଏ ବି ପଦକ୍ଷେପ ନେଇଥାନ୍ତେ ତାହେଲେ ଚାଷୀକୁ ଆଜି ହତାଶ ହେଇନଥାନ୍ତେ, ଏଭଳିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କିନ୍ତୁ ଯେତେ ପଦକ୍ଷେପ ନେଇଛୁ, ଉପା ସରକାର ଚାଷୀମାନଙ୍କର ବେନିଫିଟ ପାଇଁ ଯେତେ ପଦକ୍ଷେପ ନେଇଛି, କୌଣସି ସରକାର ମଧ୍ୟ ସାହସ ବି କରିବନି, କରିବାଟା ତ ଦୂରର କଥା, ସାହସ ବି କରିବନି। ଏବଂ ଯେଉଁ ପ୍ରକାର ଚାଷର ଅଭିବୃଦ୍ଧି ହେଇଥିଲା କଂଗ୍ରେସ ସରକାର ସମୟରେ ଋଣ ଛାଡ଼ ଯୋଗୁଁ, ଏମ୍ଏସ୍ପି ଯୋଗୁଁ, ଏମ୍ଏସ୍ପି ଆମେ ପ୍ରତ୍ୟେକ ବର୍ଷ ବଢ଼ାଉଥିଲୁ, ଚାଷୀ ଆତ୍ମହତ୍ୟା ସମ୍ପୂର୍ଣ୍ଣ ଭାବେ କମିନଥିଲା। କିନ୍ତୁ କଂଗ୍ରେସ ଦଳ ପଦକ୍ଷେପ ନେବାରେ, ଚାଷୀଙ୍କ ପାଇଁ କାମ କରିବାରେ ଅବହେଳା କରୁନଥିଲା, ଯେଉଁଟାକି ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ନବୀନ ସରକାରରେ ହେଉଛି ଏ ଅବସ୍ଥା, ଯେ ଚାଷୀ ନିଜ କ୍ଷେତରେ ନିଆଁ ଲଗାଇଦେବେ ଏଭଳିଆ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। କ୍ଷେତରେ ନିଆଁ ଲଗାଇ ଦେଉଛନ୍ତି ଚାଷୀ, ମାନେ କୋଉ ପରିସ୍ଥିତି ସୃଷ୍ଟି ହେଇଛି? କୃଷି ବଜେଟ କଥା ମ୍ୟାଡମ, ଚାଷୀଙ୍କୁ ନେଇକି ଆପଣ ଆନ୍ଦୋଳନକୁ ଜୋରଦାର କରିବେ, ଏବଂ ଚାଷୀଙ୍କ ପାଇଁ ଯାହା ଯାହା ନବୀନ ବାବୁ କରିଛନ୍ତି ଧନ୍ୟବାଦ, କୌଣସି ସରକାର କୌଣସି ସମୟରେ କରିନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ସମୀର ମହାନ୍ତି, ଶ୍ରୀମତୀ ବହୁତ ବହୁତ ଧନ୍ୟବାଦ, ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ପ୍ରଦୀପ ମାଝୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜ ରାସ୍ତାରେ 3 ଦଳ, କିନ୍ତୁ ସବୁଠୁ ବଡ କଥା ହେଉଛି ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ଏହି ଆନ୍ଦୋଳନ କେତେ ସହାୟକ ହେଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। ଆଜି ପ୍ରାଇମ୍ ଡିବେଟ୍ କୁ ଏଇଟି ରଖିବା, ନମସ୍କାର।